ସେଇଟା ମୁଁ ପ୍ରଥମେ ବାରମ୍ବାର କହୁଛି ଶୁଣନ୍ତୁ ଯଦି ଯେଉଁଭଳି ଭାବରେ କି ଶୁଣନ୍ତୁ ଘଟଣାକ୍ରମରେ କି ତାଙ୍କ ହାତରୁ ତାଙ୍କ ବୁମ୍ ତଳେ ପଡ଼ିଛି ତାଙ୍କ ଫୋନ୍ ତଳେ ପଡ଼ିଛି ତାକୁ ଆଟଲିଷ୍ଟ ଯଦି ତାପରେ ବି ଗୋଟେ ଆପଣମାନେ ଜଣେ ମଣିଷ ହିସାବରେ ଆପଣ ନିୟମ ଅନୁସାରେ ବୁମ୍ଟି ଉଠେଇକି ବି ତାଙ୍କ ହାତକୁ ଦବାଟା ବି କର୍ତ୍ତବ୍ୟ ମନୁଛି କିନ୍ତୁ ସେ କର୍ତ୍ତବ୍ୟ ଦେଖିନି ମୁଁ ଆପଣଙ୍କୁ ସ୍ପଷ୍ଟ ହସିକି ପଳେଇଥିଲେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି ଯେ ଯଦି ଏଭଳିଆ ନିନ୍ଦନୀୟ ଘଟଣା ଘଟିଛି ଆପଣ ବର୍ତ୍ତମାନ ତା ପ୍ରମାଣ ପାଇଁ ସିସିଟିଭି ଫୁଟେଜ୍ ଖୋଜିଲେଣି ସିସିଟିଭିର ଯେଉଁ ଫୁଟେଜ୍ଟିକି ଆପଣ ବାହାର କରିକି ନେବେ ଯଦି ପ୍ରକୃତରେ ଏମିତି ଘଟଣା ଘଟିଛି ତାହେଲେ ଆପଣ ତାର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯଦି ନ ଘଟିଛି କି ବାଇ ଚାନ୍ସ ଆକ୍ସିଡେଣ୍ଟାଲି କ'ଣ ଘଟିଛି ତା ବିଷୟରେ ମୁଁ କୌଣସି ଟିପ୍ପଣୀ କାହା ବିଷୟରେ ଦେବାଟା ଉଚିତ ନୁହଁ ତେଣୁ ଆପଣମାନେ ଯେଉଁମାନେ ଆମର ଏଥିପାଇଁ ଯେଉଁ ଆମର ନିୟମ ଅଛି କାନୁନ ଅଛି ତାର ପ୍ରଶ୍ରୟ ନିଅନ୍ତୁ ଆପଣ ପ୍ରଥମେ ପୋଲିସ୍ ଷ୍ଟେସନ ଯାଆନ୍ତୁ ସେଠୁ ଯାହା ହେଲା ପରେ ତାପରେ ଆପଣ କୋର୍ଟ ଯାଆନ୍ତୁ ସେ କୋର୍ଟ ମାନ୍ୟବର କୋର୍ଟ ଆପଣଙ୍କ ବିଚାର କରିବେ କାରଣ ମୁଁ ମାନ୍ୟବର କୋର୍ଟ ନୁହଁ ମୁଁ ଗୋଟେ ସାଧାରଣ ନାଗରିକ ତେଣୁ ମୋ ପ୍ରତି ଯଦି ଅସୁବିଧା ହେଉଛି ମୁଁ ବି ପୋଲିସ୍ ଷ୍ଟେସନ ଯାଉଛି ଏବଂ ନ୍ୟାୟାଳୟରୁ ଆମେ ନ୍ୟାୟ ପାଉଛନ୍ତି ଯଦି ସେମିତି ଫୁଟେଜ୍ରୁ ଯଦି ପ୍ରମାଣ ଆପଣ କରିପାରିବେ ଯେ ହଁ ପ୍ରକୃତରେ ଏଇଆ ଏଇଆ ହେଇଛି ତାହେଲେ ସେ ନିଶ୍ଚିତ ଦଣ୍ଡ ତାଙ୍କ ଦଣ୍ଡବିଧାନ କରାଯିବ ଯଦି ବାଇ ଚାନ୍ସ ଆକ୍ସିଡେଣ୍ଟାଲି ହେଇଛି ତାହେଲେ ଆପଣମାନେ ଯଦି ତାଙ୍କ ସାଙ୍ଗରେ ବସିକି ଏଇଟାକୁ ଗୋଟେ ଛୋଟିଆ ଜିନିଷ ବୋଲି କହି ଯଦି ଆକୁ ମେଣ୍ଟେଇ ପାରିବେ ତାହେଲେ ତ ଆହୁରି ବଡ଼ କଥା ତେଣୁ ମୁଁ ଏ ପଦକ୍ଷେପରେ କୌଣସି ବକ୍ତବ୍ୟ ଦେବା ପାଇଁ ଚାହୁଁନାହିଁ ତେଣୁ ମୁଁ ଚାହୁଁଛି ନିରପେକ୍ଷ ଭାବେ ଆପଣମାନେ ସମାଧାନ ଆପଣମାନେ ଜଣେ ଜଣେ ବୁଦ୍ଧିଜୀବୀ ତେଣୁ ଆପଣମାନେ ଆର ପ୍ରକୃତ କ'ଣ ସତ୍ୟାସତ୍ୟ ଅଛି ତାକୁ ନେଇକି ବିଚାର କରନ୍ତୁ।